ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାର ଅଶାନି ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ତେର ତାରିଖ ଯାଏ ପ୍ରବଳ ବର୍ଷିବ ପଚାଶ କିଲୋମିଟର ବେଗରେ ପବନ ବହିବ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବାତ୍ୟା ଅଶାନିର ଗତିପଥ ପ୍ରତିଦିନ ବଦଳୁଛି ଆକଳନକାରୀ ସଂସ୍ଥାମାନଙ୍କର ଅନୁମାନ ବାତ୍ୟା ଅଶାନିକୁ ନେଇ ଗୋପାଳପୁର ବନ୍ଦରକୁ ତିନି ନମ୍ବର ବିପଦ ସଙ୍କେତ ଦୁଇ ଦିନ ପାଇଁ ବେଳାଭୂମିକି ଆସିବାକୁ ବାରଣ କଲା ପ୍ରଶାସନ ଅଶାନ୍ତ ସମୁଦ୍ରରେ ମାଛ ମାରି ଫେରୁଥିଲାବେଳେ ଓଲଟିଲା ଡଙ୍ଗା ଅଳ୍ପକେ ବର୍ତ୍ତିଲେ ଷାଠିଏ ମତ୍ସ୍ୟଜୀବୀ ମତ୍ସ୍ୟଜୀବୀଙ୍କ ପାଇଁ ଏସ୍ଆର୍ସିଙ୍କ କଡ଼ା ନିର୍ଦ୍ଦେଶ ସମୁଦ୍ରକୁ ଗଲେ କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରା ଏଣିକି ସମସ୍ତ ସ୍କୁଲ କଲେଜ ଓ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାର ନାମଫଳକ ଲେଖିବା ବାଧ୍ୟତାମୂଳକ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓଡ଼ିଆ ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳବର ଦଶ ହଜାର ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବାର ସୁଯୋଗ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଦେବଗଡ଼ ବିଧାୟକ ପୂର୍ବରୁ ମିଳିଥିଲା ଜାମିନ୍ ସରକାରୀ ଯନ୍ତ୍ରୀଙ୍କୁ ପିଟି ପିଟି ବିଜେଡ଼ି ଜିଲ୍ଲା କୃଷକ ସଭାପତି ଗିରଫ ସୁବର୍ଣ୍ଣପୁର ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ବାଲ୍ୟ ବିବାହ ରୋକିବା ଜିଲ୍ଲା ପ୍ରଶାସନ ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ଭାରତୀୟ ଡାକରେ ଅଠତିରିଶ ହଜାର ନଅଶହ ଛବିଶ ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ବିଶିଷ୍ଟ ସନ୍ତୋରବାଦକ ପଣ୍ଡିତ ଶିବ କୁମାର ଶର୍ମାଙ୍କ ପରଲୋକ ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ ରେଲୱେ ନିୟମରେ ବଡ଼ ପରିବର୍ତ୍ତନ ମୋବାଇଲ୍ ନମ୍ବର ଭେରିଫାଏ ନଥିଲେ ହେବ ନାହିଁ ଟିକେଟ୍ ବୁକିଂ ମୋଦିଙ୍କ ନେପାଳ ଗ୍ରସ୍ତ ଚାଇନା ଦ୍ୱାରା ନିର୍ମିତ ବିମାନ ବନ୍ଦରରେ ଅବତରଣ କରିବେନି ପ୍ରଧାନମନ୍ତ୍ରୀ ମେ ଷୋହଳରେ ଗସ୍ତ କରିବେ ଉଦ୍ଘାଟନର ତିନିଦିନ ପରେ ଧୋଇଗଲା ଫ୍ଲୋଟିଂ ବ୍ରିଜ୍ କର୍ଣ୍ଣାଟକ ପୁଣି ଜବରଦଖଲ ଅଞ୍ଚଳରେ ବୁଲିଲା ବୋଲ୍ଡୋଜର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ ଦିଲ୍ଲୀ ହିଂସା ନିଆଁରେ ଜଳୁଛି ଶ୍ରୀଲଙ୍କା ମନ୍ତ୍ରୀଙ୍କୁ କାର୍ ସହ ହ୍ରଦକୁ ଫୋପାଡ଼ି ଦେଲେ ବିକ୍ଷୋଭକାରୀ ତିରିଶ ହଜାର କୋଟି ପୈଠ ନକରି ପାକିସ୍ତାନକୁ ଅନ୍ଧାର କରିଦେବ ଚାଇନା କମ୍ପାନୀ ଭାରତୀୟ ବାୟୁସେନାର ଆଧୁନିକରଣ ପ୍ରକ୍ରିୟା ଆରମ୍ଭ ୟୁକ୍ରେନ୍ ରୁଷ ଯୁଦ୍ଧର ପ୍ରଭାବ ପରେ ସମସ୍ତ ଦେଶ ନିଜ ନିଜର ସାମରିକ ରଣନୀତିରେ ଆଧୁନିକରଣ ଉପରେ ଗୁରୁତ୍ୱାରୋପ କରୁଛନ୍ତି ବିଜେପିରେ ସାମିଲ ହେବେ ନାହିଁ ରାହୁଲ ଦ୍ରାବିଡ଼ ବିସିସିଆଇ ପରେ ଖବରକୁ ଖଣ୍ଡନ କଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍